ପ୍ରଥମେ ଆମେ ଓଡ଼ିଶା ଫାୟାର ମେମ୍ବରଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବୁ ଆପଣଙ୍କ ଗଣମାଧ୍ୟମକୁ ଯେ ଆପଣ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ କରୁଥିଲୁ ସେ ଆୱାରନେସ୍ ପ୍ରୋଗ୍ରାମ୍ରେ ବହୁତ ପ୍ରଭାବ ଲୋକମାନେ ପଡ଼ିଛି, ଲୋକମାନେ ମଧ୍ୟ ବହୁତ ସଚେତନ ହୋଇଛନ୍ତି। ତା ସତ୍ତ୍ୱେ ଛୋଟ ମୋଟ ଭୁବନେଶ୍ୱର ଉପକଣ୍ଠରେ ବହୁତ ମାଇନର ଫାୟାର ଅଗ୍ନି ବାଣ ଯୋଗୁଁ 17ଟି ସ୍ଥାନରେ ହୋଇଥିଲା। ସେଇ ଭିତରୁ କୌଣସି ଜାଗାରେ 17ଟି ଇନ୍ସିଡେଣ୍ଟ ହୋଇଛି, ସେଇ ଜାଗାରେ କୌଣସି ଜାଗାରେ ମଧ୍ୟ ଜନହାନି କ୍ଷତି ହୋଇନାହିଁ। ଯେଉଁ ଛୋଟ ଛୋଟ ଫାୟାରମାନେ ଆପଣ ଦେଖିବେ ବାଣ ପଡ଼ିକିରି ଯେଉଁ ଆକାଶ ଛତା ପଡ଼ିକିରି ଅଳିଆ ଗଦାରେ ବେଶୀ ମ୍ୟାକ୍ସିମମ୍ ଅଳିଆ ଗଦାରେ ହେଇଥିଲା ଓ କାହାର ଛାତ ଉପରେ ଥିବା ପଲିଥିନ ମଧ୍ୟ ଲାଗିକି ପଡ଼ିଛି, କିନ୍ତୁ କୌଣସି ପ୍ରକାର ଫାୟାରରେ କୌଣସି ଆମର ଯେହେତୁ ଆମେ ଆମର ଯେଉଁ ଉପକଣ୍ଠରେ 12ଟି ଫାୟାର ଷ୍ଟେସନ୍ ଅଛି ଭୁବନେଶ୍ୱର, ତା ସତ୍ତ୍ୱେ ଆମେ 7ଟି ମଧ୍ୟ ଷ୍ଟାଣ୍ଡ ବାଇ ଫାୟାର ଷ୍ଟେସନ୍ କରିଥିଲୁ, ଟେମ୍ପରାରୀ ଫାୟାର ଷ୍ଟେସନ୍ ମାନେ ଗାଡ଼ି ଦେଇକି ଷ୍ଟାଣ୍ଡ ବାଇ ରୋଡ଼ ରଖିଥିଲୁ। ଆମର ପ୍ରମ୍ପ୍ଟ ଫାୟାର ସର୍ଭିସ ଏମାନେ ଫାୟାର ଏମାନେ ସର୍ଭିସର ଯେଉଁ ଟିମ୍ ଥିଲେ ନିୟୋଜିତ ଥିଲେ, ତାଙ୍କର ଡେଡିକେସନ୍ ଓ ତୁରନ୍ତ ଆକ୍ସନ୍ ଫଳରେ କୌଣସି ପ୍ରକାର ଧନହାନି କ୍ଷତି ନାହିଁ ଓ କୌଣସି ପ୍ରକାର ମାନେ ମେଜର ଧନ ଜୀବନ ମଧ୍ୟ ନଷ୍ଟ ହୋଇନାହିଁ। ଏକ୍ଜିଷ୍ଟିଂ ଫାୟାର ଷ୍ଟେସନ୍ ଅଛି ଆପଣ 12ଟି ସ୍ଥାନ ଅଛି, ତା ସତ୍ତ୍ୱେ ବାହାରେ ନେଇଥିଲୁ ଆମେ ଗୋଟିଏ ଗାଡ଼ି ଦେଇଥିଲୁ ମଞ୍ଚେଶ୍ୱରୀ, ଗୋଟେ ଗାଡ଼ି ଦେଇଥିଲୁ ରୋଡ଼ ଉପରେ, ଆଉ ଗୋଟେ ଦେଇଥିଲୁ ଆପଣଙ୍କର ଲିଙ୍ଗରାଜ ମନ୍ଦିର ସାଇଡ଼ ଦେଇଥିଲୁ ଓ ମଞ୍ଚେଶ୍ୱରୀ ଆମର ପଟିଆ ସାଇଡ଼ ଦେଇଥିଲୁ, ଏପଟେ ଟମାଟୋ ସାଇଡ଼ ଦେଇଥିଲୁ, ଏମିତି ବିଭିନ୍ନ ଲୋକେସନ୍ ଆମେ ଆଇଡେଣ୍ଟିଫାଏ କରିକି ଯେଉଁଟା ଯେଉଁ ଜାଗାରେ ଜଣ ମାନେ ଟ୍ରାଫିକ ସମସ୍ୟା ଯିବା ସମୟରେ କାଳେ ଅଟକିଯିବ କି ଟ୍ରାଫିକ ସମସ୍ୟା ରହିବ ସେଇ ସେଇ ଜାଗାରେ ଆମେ ଗାଡ଼ି ଦେଇଥିଲୁ ଓ 7ଟି ଜାଗାରେ ଗାଡ଼ି ଦେଇଥିଲୁ, ମାନେ 10-12ଟି ଫାୟାର ଷ୍ଟେସନ୍ ଓ ତା ବାଦ 7ଟି ଏକ୍ସଟ୍ରା ଦେଇଥିଲୁ। ଏହାଫଳରେ ଆମେ ଦେଖି ଆମେ ଆମର ଯେଉଁ 112 ଖବର ଆସିଲେ ଆମେ ସେ କଲ୍ ଗୁଡ଼ାକୁ ଇମିଡ଼ିଏଟ୍ ଯେଉଁ ନିୟରେଷ୍ଟ ପ୍ଲେସ୍କୁ ତାକୁ ସେଇ ଗାଡ଼ି ଆଟେଣ୍ଡ କରୁଥିଲୁ, ତାପରେ ଆମେ ଇମିଡ଼ିଏଟ୍ ପହଞ୍ଚୁଥିଲୁ ଓ ଆମେ ଇମିଡ଼ିଏଟ୍ ମଧ୍ୟ ଫାୟାର ଫାଇଟିଂ କରୁଥିଲୁ। ଏହା ଆମର ଯେଉଁ ପ୍ରମ୍ପ୍ଟ ଆକ୍ସନ୍ ହେବା ଫଳରେ କୌଣସି ପ୍ରକାର ଧନହାନି କି ନାହିଁ କି କୌଣସି ପ୍ରକାର ବହୁତ ବଡ଼ ଧରଣର ଅଗ୍ନିକାଣ୍ଡ ଭୁବନେଶ୍ୱର ଉପକଣ୍ଠରେ ଘଟିନାହିଁ। ଯାହା ଘଟିଛି ଏଇ ମାନେ ବହୁତ ମାନେ ମାଇନର ଫାୟାର ଯେଉଁଟାକି ଆପଣ ଅଳିଆ ପଡ଼ିଗଲା ଲାଗିଗଲା ଟିକେ, କେଉଁ ଟାୟାର ପଡ଼ିଗଲା, କେଉଁ ଜରିରେ ପଲିଥିନ ଗୋଟେ ପଡ଼ିଗଲା, ଘର ସାମ୍ନା ଜରିରେ କେଉଁଠି ପଡ଼ିଯାଇଛି, ଏଇ ଟାଇପ୍ର ହିଁ 7ଟି ଜାଗାରେ ଅଗ୍ନିକାଣ୍ଡ ହୋଇଥିଲା, କୌଣସି ଜାଗାରେ ମଧ୍ୟ ଧନହାନି କ୍ଷତି ହୋଇନାହିଁ। ଆପଣ ମଧ୍ୟକୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଲୋକମାନେ ମଧ୍ୟ ବହୁତ ଆୱାରନେସ୍ ହେଇଛନ୍ତି, ଆପଣମାନେ ଯେଉଁ ଆୱାରନେସ୍ ଗଣମାଧ୍ୟମ ଦ୍ୱାରା ହୋଇପାରିଛି ଓ ଆମେ ଯେଉଁ କହିଥିଲୁ ସେଥିରେ ମଧ୍ୟ ଲୋକମାନେ ବହୁତ ପାଳନ କରିଛନ୍ତି, ତାପରେ କୌଣସି ପ୍ରକାର ଧନଜୀବନ କ୍ଷତି ହୋଇନାହିଁ। ନିଶ୍ଚୟ ମୁଁ ପ୍ରଥମେ ତ କହିଲି ଆପଣଙ୍କୁ ଆପଣମାନଙ୍କର ଗଣମାଧ୍ୟମ ପ୍ରଥମେ ଧନ୍ୟବାଦ ଦେବାକୁ ଚାହେଁ ଆପଣଙ୍କର ଟିମ୍ ମାଧ୍ୟମରେ କି ସମସ୍ତ ଗଣମାଧ୍ୟମ ମାଧ୍ୟମରେ ସମସ୍ତେ ଆମେ ଯେଉଁ ପ୍ରଥମେ ଦୀପାବଳି ପୂର୍ବରୁ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ କରୁଥିଲୁ ସମସ୍ତଙ୍କୁ ମାନେ ଇନ୍ଷ୍ଟ୍ରକ୍ସନ୍ ଦେଇଥିଲୁ ଆପଣ ଏଇ ପ୍ରକାର କରନ୍ତୁ, ସେ ମେସେଜ୍ କରନ୍ତୁ, ଏଇ ସେଫ୍ଟି ପ୍ରିକସନ୍ ନିଅନ୍ତୁ, ପ୍ରାୟ ସମସ୍ତେ ବହୁତ ସେଫ୍ଟି ମେସେସନ୍ ନେଇଛନ୍ତି ଓ ପୋଲିସ କମିଶନର ଯେଉଁ ଗାଇଡ଼ଲାଇନ୍ ଜାରି କରିଥିଲେ 10ଟା ପରେ ମାନେ ଫୁଟେଇବେ ନାହିଁ, ଏଇସବୁ ବହୁତ ଜିନିଷ ସବୁ ଅଲଗା ଲାଇନ୍ଲାଇନ୍ ଡିପାର୍ଟମେଣ୍ଟ ସେମାନେ ଆମେ କରିଛନ୍ତି ଓ ଏହାଫଳରେ ଗୋଟେ ମୁଁ କହିବି ଯେ ନିଶ୍ଚୟ ଭାବରେ ଆମର ସରକାରଙ୍କ ପ୍ରୟାସ ହେଉ ଆମ ଡିଜିଙ୍ଗ ସାଙ୍ଗ ନିର୍ଦ୍ଦେଶକ ଆମେ ଯେଉଁ ପ୍ରକାର ଚେଷ୍ଟା କରିଥିଲୁ ଆଜି ନିଶ୍ଚୟ ଭାବରେ ଆମେ କହିବୁ ଯେ ପ୍ରାୟ ଆମେ ସକ୍ସେସ୍ ହେଇଛୁ, ତାର ପ୍ରତିପାଦନ ଆଜି ହେଇଛି ଯେ କୌଣସି ପ୍ରକାର ଇନ୍ସିଡେଣ୍ଟ ମାନେ ମେଜର ଇନ୍ସିଡେଣ୍ଟ ପ୍ରାୟଜନିତ ଭୁବନେଶ୍ୱର ପଟରେ ହେଇନାହିଁ। ନିଶ୍ଚୟ ସମସ୍ତଙ୍କୁ ଧନ୍ୟବାଦ ଦେବି ଓ ସମସ୍ତଙ୍କର ଆୱାରନେସ୍ ମଧ୍ୟ ମୁଁ ଓଡ଼ିଶା ଭାଷା ଭିତରକୁ ନିହାତି ସ୍ୱାଗତ କରିବି।